ଗଣେଶଙ୍କ ଜନ୍ମ ପରେ ସବୁ ଦେବତାମାନେ ଆସି ଗଣେଶଙ୍କୁ ଦର୍ଶନ କରିଥିଲେ ଆଉ ଆଶୀର୍ବାଦ କରିଥିଲେ। ସେହିପରି ଗ୍ରହରାଜ ଶନିଶ୍ଚର ଦେବ ମଧ୍ୟ ଗଣେଶଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଯେତେବେଳେ ଶନିଦେବ ଗଣେଶ ଭଗବାନଙ୍କୁ ସଳଖ ଦୃଷ୍ଟି ପକାଇଛନ୍ତି, ସେତେବେଳେ ଶନିଦେବଙ୍କ ବିଷ ଦୃଷ୍ଟିରେ ଗଣେଶଙ୍କ ମୁଣ୍ଡ ଜଳିଯାଇଛି। ବ୍ରହ୍ମଦେବଙ୍କ ଆଜ୍ଞାରେ ଦେବତାମାନେ ଘଞ୍ଚ ଜଙ୍ଗଲକୁ ଯାଇଛନ୍ତି ଆଉ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଥିବା ଇନ୍ଦ୍ରଙ୍କ ଶ୍ଵେତ ହସ୍ତିର ମୁଣ୍ଡକୁ କାଟି ଆଣି ବ୍ରହ୍ମାଙ୍କୁ ପ୍ରଦାନ କରିଛନ୍ତି। ସେହି ହସ୍ତି ମୁଣ୍ଡକୁ ବ୍ରହ୍ମଦେବ ମନ୍ତ୍ର ପ୍ରୟୋଗ କରି ଗଣେଶଙ୍କ ମୁଣ୍ଡରେ ଲଗାଇ ଦେଇଛନ୍ତି। ଇନ୍ଦ୍ରଙ୍କ ହସ୍ତିର ମୁଣ୍ଡ କଟିଯିବାରୁ ଇନ୍ଦ୍ର ଦୁଃଖିତ ହୋଇ ବ୍ରହ୍ମଦେବଙ୍କୁ ଏହି କଥା ଜଣାଇଛନ୍ତି। ଇନ୍ଦ୍ରଦେବଙ୍କୁ ବ୍ରହ୍ମଦେବ ଆଶ୍ୱାସନା ଦେଇଛନ୍ତି ଆଉ ଦେବତାମାନଙ୍କୁ ଆଜ୍ଞା ଦେଇ ପଶ୍ଚିମ ଦିଗକୁ ମୁଣ୍ଡ କରିଥିବା ହସ୍ତିର ମୁଣ୍ଡ କାଟି ଆଣିଛନ୍ତି ଆଉ ଇନ୍ଦ୍ରଙ୍କ ହସ୍ତି ମୁଣ୍ଡରେ ଲଗାଇ ଦେଇ ତାଙ୍କୁ ଜୀବିତ କରିଦେଇଛନ୍ତି। ଯେହେତୁ ପଶ୍ଚିମ ଦିଗକୁ ମୁଖ କରିଥିବା ହସ୍ତିମାନଙ୍କର ମୃତ୍ୟୁ ଘଟିଛି, ସେଥିପାଇଁ ମୁନି ଋଷି ବା ଶାସ୍ତ୍ରକାରମାନେ ପଶ୍ଚିମ ଦିଗକୁ ମୁଖ କରି ଶୋଇବାକୁ ମନା କରିଛନ୍ତି।